ନମସ୍କାର ଦର୍ଶକ ବନ୍ଧୁ, ଖୁସି ଜିକେ ଓଡ଼ିଆ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ। ଆସନ୍ତୁ ଜାଣିବା ପୃଥିବୀ ବିଷୟରେ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରି ପାରୁଛି, ଏହାର କାରଣ କ'ଣ? ଉତ୍ତର: ପୃଥିବୀ ଗୋଲାକାର। ପୃଥିବୀ ନିଜ କକ୍ଷ ପଥରେ ଘୂରିବାକୁ କେତେ ସମୟ ଲାଗେ? ଉତ୍ତର: 365 ଦିନ। ପୃଥିବୀ ପୃଷ୍ଠକୁ ଆଲୋକ କିଏ ଦିଏ? ଉତ୍ତର: ସୂର୍ଯ୍ୟ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଯୋଗୁଁ କ'ଣ ହୁଏ? ଉତ୍ତର: ଋତୁ ପରିବର୍ତ୍ତନ ହୁଏ। ପୃଥିବୀ ଯେଉଁ ପଥ ଦେଇ ସୂର୍ଯ୍ୟଙ୍କ ଚାରିପଟେ ଘୂରେ, ତାକୁ କ'ଣ କୁହାଯାଏ? ଉତ୍ତର: କକ୍ଷ। ପୃଥିବୀ ସର୍ବଦା କେଉଁ ଦିଗରୁ କେଉଁ ଦିଗକୁ ଘୂରିଥାଏ? ଉତ୍ତର: ପଶ୍ଚିମରୁ ପୂର୍ବ। ପୃଥିବୀର ଉପରିଭାଗ କିପରି? ଉତ୍ତର: ବକ୍ରତଳ। ପୃଥିବୀର ଉପଗ୍ରହର ନାମ କ'ଣ? ଉତ୍ତର: ଚନ୍ଦ୍ର। ପୃଥିବୀ ନିଜ ଅକ୍ଷ ଚାରିପଟେ ତିନିଥର ଘୂରି ଆସିବାକୁ କେତେ ସମୟ ଲାଗେ? ଉତ୍ତର: 72 ଘଣ୍ଟା। ପୃଥିବୀରେ ଦିନ ରାତି ହୁଏ, କାରଣ କ'ଣ? ଉତ୍ତର: ପୃଥିବୀ ନିଜ ଅକ୍ଷ ଚାରିପଟେ ଅହରହ ବୁଲୁଥିବାରୁ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ସଙ୍ଗେ ସଙ୍ଗେ ଆଉ କାହା ଚାରିପଟେ ଘୂରୁଥାଏ? ଉତ୍ତର: ସୂର୍ଯ୍ୟ। ସୂର୍ଯ୍ୟଙ୍କ କିରଣ ପୃଥିବୀ ଉପରେ ପଡ଼ିଲେ ତାହାର କେତେ ଅଂଶ ଆଲୋକିତ ହୁଏ? ଉତ୍ତର: ଅଧା। ପୃଥିବୀ ଗୋଟିଏ କ'ଣ? ଉତ୍ତର: ଗ୍ରହ। ପୃଥିବୀର ଆକାର କିପରି? ଉତ୍ତର: ଗୋଲାକାର। ପୃଥିବୀ କାହା ଚାରିପଟେ ବୁଲୁଛି? ଉତ୍ତର: ସୂର୍ଯ୍ୟ।